ଗ୍ୟାସ୍ ପକ୍ଷରୁ ସିଏନ୍ଜି ଏବଂ ପିଏନ୍ଜି ଦର ହ୍ରାସ କରାଯାଇଛି, ଯାହାର ଲାଭ 7 ଲକ୍ଷ ପିଏନ୍ଜି ଘରୋଇ ଉପଭୋକ୍ତା ଏବଂ 3 ଲକ୍ଷ ସିଏନ୍ଜି ଉପଭୋକ୍ତାଙ୍କୁ ମିଳିବ। ସରକାରଙ୍କ ନୂଆ ଗ୍ୟାସ୍ ପ୍ରାଇସିଂ ଗାଇଡ୍ଲାଇନ୍କୁ ସ୍ୱାଗତ କରିଛି ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍। ଆଡମିନିଷ୍ଟ୍ରେଟିଭ୍ ପ୍ରାଇସ୍ ମେକାନିଜିମ୍ ପ୍ରାଇସ୍ ସହ ଲିଙ୍କ୍ ପରେ ସିଏନ୍ଜି ଗାଡ଼ି ପାଇଁ ଗ୍ୟାସ୍ ଯୋଗାଣ ଏବଂ ଘରକୁ ଗ୍ୟାସ୍ ଯୋଗାଣ ଦେଶର ଅଶୋଧିତ ତୈଳ ପରିମାଣର ମାସିକ ହାରାହାରି 10%। ସରକାରଙ୍କ ଏହି ନିୟମ ଫଳରେ ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ ଏହି ଲାଭ ତା'ର ପିଏନ୍ଜି ଏବଂ ସିଏନ୍ଜି ଉପଭୋକ୍ତାଙ୍କ ନିକଟରେ ପହଞ୍ଚାଇବାକୁ ପ୍ରୟାସ ଆରମ୍ଭ କରିଛି। ତେବେ ସିଏନ୍ଜି ପେଟ୍ରୋଲ ତୁଳନାରେ 40% ସଞ୍ଚୟ ହେଉଥିବା ବେଳେ ଏଲ୍ପିଜି ତୁଳନାରେ ପିଏନ୍ଜି ଉପଭୋକ୍ତାଙ୍କୁ 15% ଲାଭ ମିଳିବ, ଯାହା ଆଜି ମଧ୍ୟରାତ୍ରିରୁ ଲାଗୁ ହେବ। ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ ସିଏନ୍ଜି ଦରରେ କିଲୋ ପ୍ରତି 8.13 ଟଙ୍କା କମ୍ କରିଥିବା ବେଳେ ପିଏନ୍ଜିରେ କିଲୋ ପ୍ରତି 5.06 ଟଙ୍କା କମ୍ କରିଛି। ଏହା ଦେଶରେ ଏଟିଜିଏଲ୍ର ସମସ୍ତ ଜିଓଗ୍ରାଫିକାଲ ଏରିଆ ପାଇଁ ଲାଗୁ ହୋଇଛି। ଏଟିଜିଏଲ୍ ଆଶା ରଖିଛି ଯେ ସରକାରଙ୍କ ଏହି ପ୍ରୟାସ ଫଳରେ ଅଧିକାଂଶ ଲୋକ ପିଏନ୍ଜି ଏବଂ ସିଏନ୍ଜିକୁ ଆପଣାଇବେ। ଦେଶରେ ଶକ୍ତି କ୍ଷେତ୍ରରେ ପ୍ରାକୃତିକ ଗ୍ୟାସ୍ର ଅଂଶଧନ 2030 ସୁଦ୍ଧା 6.5%ରୁ 15%ରେ ପହଞ୍ଚିବ। ଏଟିଜିଏଲ୍ ଆହୁରି ମଧ୍ୟ ଘୋଷଣା କରିଛି ଯେ ଶିଳ୍ପୋଦ୍ୟୋଗ ଏବଂ ବାଣିଜ୍ୟିକ ଗ୍ରାହକଙ୍କ ପାଇଁ ପିଏନ୍ଜି ଦରରେ ଏସ୍ସିଏମ୍ ପ୍ରତି 3 ଟଙ୍କା ହ୍ରାସ କରିଛି। ଏହା ଅହମ୍ମଦାବାଦ, ଭଦୋଦରା, ଫରିଦାବାଦ, ଖୁରଜା ଏବଂ ପଲୱାଲ ପାଇଁ ଲାଗୁ ହେବ। ଏବେ ଦେଖନ୍ତୁ କେଉଁ ସହରରେ କେତେ କମିଛି ଦର। ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ ହେଉଛି ଦେଶର ସବୁଠୁ ବଡ଼ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ, ଯାହାକି ଏବେ ସିଏନ୍ଜି ଏବଂ ପିଏନ୍ଜି ଗ୍ୟାସ୍ ଯୋଗାଇ ଆସୁଛି। ଦେଶରେ 7 ଲକ୍ଷ ଘରୋଇ, 4000 ବାଣିଜ୍ୟିକ ସଂସ୍ଥା, 2000 ଶିଳ୍ପ ସଂସ୍ଥାକୁ ପିଏନ୍ଜି ଏବଂ 3 ଲକ୍ଷ ସିଏନ୍ଜି ଉପଭୋକ୍ତା ଏବଂ ଦେଶର 460 ସିଏନ୍ଜି ଷ୍ଟେସନରେ ଗ୍ୟାସ୍ ଯୋଗାଇ ଆସୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।